아니야, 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 라이저타 사바 저하로 퍼지지 까리아 시치 가가쿠 아질아질아질아 까리아질아래 가래가래 데코 까리아질아래 에이티 구시레 빠이치 타쿠 아우지바나 힌두라두라쿠 하리아나 킬라 대기야 타이 암모 번카요 କୃଷି କଲ ଦୁଇ ଦଶନ୍ଧି ଧରି ନବୀନ ସରକାର ଏହି ସତ୍ୟକୁ ଉପଲବ୍ଧି କରିପାରିଛନ୍ତି ଏବଂ କୃଷକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। ସେତେବେଳର ଚାଉଳ ନିଅଣ୍ଟିଆ ସ୍ଥିତିରୁ ବାହାରି ଓଡ଼ିଶା ଆଜି ସାଧାରଣ ବଣ୍ଟନ ବ୍ୟବସ୍ଥାର ତୃତୀୟ ବୃହତ୍ତମ ଯୋଗଦାନକାରୀ ରାଜ୍ୟ। ଉଲ୍ଲେଖନୀୟ ଭାବେ ପାଞ୍ଚଟି କୃଷି କର୍ମଣ ପୁରସ୍କାର ଅର୍ଜନ କୃଷି ସମ୍ବନ୍ଧିତ ନବୀନ ସରକାର କାଳିଆ କୃଷକ ଆସିଷ୍ଟାନ୍ସ ଫର ଲାଇଭଲିହୁଡ୍ ଆଣ୍ଡ ଇନକମ୍ ଅଗମେଣ୍ଟେସନ ଏହି 10,000 କୋଟି ଟଙ୍କାର ଯୋଜନା କୃଷିର ଅଭିବୃଦ୍ଧି ଗ୍ରାମ୍ୟ ସମୃଦ୍ଧି ଏବଂ ଦାରିଦ୍ର୍ୟର ମୂଳୋତ୍ପାଟନ ପାଇଁ ଉଦ୍ଦିଷ୍ଟ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଏପରିକି ଭାଗ ଚାଷୀଙ୍କୁ ଏଥିରେ ସ୍ଥାନ ଦେବାର ଏହା ସର୍ବପ୍ରଥମ ଉଦ୍ୟମ। କୃଷକଙ୍କ ପାଖରେ ସବୁଠାରୁ ସ୍ୱଚ୍ଛ ଉପାୟରେ ଏହି ସୁବିଧା ପହଞ୍ଚାଇବା ପାଇଁ ସେମାନଙ୍କ ଜମାଖାତାକୁ